ମୁଁ ତାଙ୍କ ପାଇଁ ମହାପ୍ରଭୁଙ୍କ ନୀଳଚକ୍ରରେ ଆଜି ବାନ୍ଧା ବାନ୍ଧିଥିଲି, ସେ ବାନ୍ଧା ମଧ୍ୟ ତାଙ୍କୁ ଦେଇଥିଲି ଆଉ ରସିଦ ମଧ୍ୟ ଦେଇଥିଲି ଆଉ ସେ ମଧ୍ୟ ବହୁତ ଖୁସି ହେଇଥିଲେ। ତାପରେ ପରେ ସେ ନୀଳଚକ୍ର ବାନ୍ଧା ଦର୍ଶନ କରି 22 ବାସ ଦେଇ ବାହାରକୁ ଆସିଥିଲେ ଏବଂ ପତିତପାବନ ଦର୍ଶନକୁ ଦର୍ଶନ କରି ବାହାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଥିଲେ। ଜୟ ଜଗନ୍ନାଥ। ତେବେ ଶୁଣୁଥିଲେ କାରଣ ଆପଣ ବରିଷ୍ଠ ସେବାୟତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରାଷ୍ଟ୍ରପତିଙ୍କ ପାଇଁ ବାନା ବନ୍ଧା ଯାଇଥିଲା ଶ୍ରୀମନ୍ଦିରରେ, ସେ ବାନାକୁ ମଧ୍ୟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା। ଯେହେତୁ ଓଡ଼ିଶାର ଝିଅ ଏବଂ ଭାରତର ପ୍ରଥମ ନାଗରିକ ଭାବରେ ସେ ଇଏ ତୃତୀୟ ଥର ପାଇଁ ପୁରୀକୁ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, ସେଥିପାଇଁ ସମସ୍ତେ ବେଶ ଖୁସି ଥିବା ମଧ୍ୟ ନଜର ଆସୁଛି। ବ୍ଲୁ ବୁକ୍ ସିକ୍ୟୁରିଟି ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଦର୍ଶନ ସାରିଛନ୍ତି ଏବଂ ଏବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଭିମୁଖେ ବାହାରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ ଅପରାହ୍ନରେ ନୌସେନାର ଯେଉଁ ସମର କଳା ପ୍ରଦର୍ଶିତ ହେବ ସେଥିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଲଗା କିଛି ଆଲୋଚନା ହେଇନାହିଁ, ଯେହେତୁ ମହାମହିମ ରାଷ୍ଟ୍ରପତି କେବଳ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ସେହି କ୍ରମରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଭାରତବର୍ଷର ପ୍ରଥମ ନାଗରିକ ଆଜି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ସେଇଟା ହେଉଛି ତାଙ୍କର ବଡ଼ିମା ଆମେ କହିବା, ଯେ ଭାରତବର୍ଷର ପ୍ରଥମ ନାଗରିକ ହେଇ ବି ଜଣେ ସାଧାରଣ ନାଗରିକ ଭଳି ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆତିଥ୍ୟ ପ୍ରଦାନ କରି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣଙ୍କ ଜରିଆରେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଆମର ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଏବଂ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନର ଭାଇ ଭଉଣୀମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ମହାପ୍ରସାଦ ଯିବ ରାଜଭବନକୁ, ସେଠି ମହାପ୍ରସାଦ ପାଇବେ କି? ମହାପ୍ରସାଦର ବ୍ୟବସ୍ଥା ଆମେ କରିଛୁ। ଯେତେବେଳେ ମହାପ୍ରସାଦ ବାହାରିଲା ପରେ ଆମେ ମହାପ୍ରସାଦର ସେବନ ମହାମହିମ ରାଷ୍ଟ୍ରପତି ରାଜଭବନରେ କରିବେ ବୋଲି ଆମର ପ୍ରୋଗ୍ରାମ ଅଛି। ମହାପ୍ରସାଦ ଠାକୁରଙ୍କର ମହାପ୍ରସାଦ ଯିଏ ବି ସେବନ କରିବ ଭକ୍ତ ତାଙ୍କୁ ନିଶ୍ଚିତ ଭାବରେ ଗଭୀର ଆତ୍ମତୃପ୍ତି ଲାଭ କରିପାରିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେଇଟା ରାଜଭବନରେ ହେବ, ଆମେ ତାକୁ ପ୍ରେରଣ ବ୍ୟବସ୍ଥା କରିବୁ। ଆମେ ଯେଉଁମାନେ ତାଙ୍କର ନିୟମ ଅନୁସାରେ ଉପସ୍ଥିତ ରହିବା କଥା ସେମାନେ ରହିବେ, ତାଙ୍କ ସହିତ ଯେଉଁ ଏଣ୍ଟୁରାଜ ଆସିଛନ୍ତି, ବିଭିନ୍ନ ଅଧିକାରୀମାନେ ଅଛନ୍ତି, ସେମାନେ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।